ମମତା ବାନାର୍ଜୀ ଆଳୁ ଜାଗାରେ ସେ କହିଲେ ମୋ ପିଲାଙ୍କୁ ଟିକେ ସୁରକ୍ଷିତ ରଖ, ମୋର ଯେଉଁ ପଶ୍ଚିମବଙ୍ଗ ଲୋକ ତାଙ୍କୁ ଫୋନ୍ କରି ଆମେ ସୁରକ୍ଷିତ ରଖୁଛୁ, ଆଳୁ ପଠେଇ ଦେ ଭଉଣୀ। ସେ ମୋ ବୋଉ ସାଥିରେ କାମ କରୁଥିଲା, ମୁଁ ଯୁବ କଂଗ୍ରେସ ଯେତେବେଳେ ଥିଲି ଜେନେରାଲ ସେକ୍ରେଟେରୀ, ସେ ଥିଲା ୱେଷ୍ଟବେଙ୍ଗଲ ସଭାପତି, ଦାସମନ ଥିଲେ। ତେଣୁ ଆମର ଭଲ ସମ୍ପର୍କ, ମୋତେ ଭଲ ଭାବେ ଚିହ୍ନ କିଏ ରକମ ଅଛନ୍ ସୁରେଶ, ଆମେ ଦିଦି ଭଲ ଅଛନ୍, ଆମେ ଦେଖା ହେଲେ ଏମିତି କଥାବାର୍ତ୍ତା ହଉ। ତେଣୁ ମୁଁ ମଧ୍ୟ ତାକୁ ଏ ଭିତରେ ଫୋନ୍ କରିବି, ତମେ ଦିଦି ଖେଳ ନିଏ ଆମ ଓଡ଼ିଆଙ୍କ ପାଇଁ, ଆଳୁ ଛାଡ଼ି ଦିଅ। ଯିଏ ଚୋର ତାକୁ କେହି ରଖିପାରି କି ସିସିଟିଭି? ଦିଦି ଯଦି ମନା କରିବେ, ଦିଦି ଓଡ଼ିଶାକୁ କୌଣସି ତମ ବେଙ୍ଗଲକୁ କୌଣସି ଟ୍ରକ୍ ଛାଡ଼ିବୁନି, ଆମେ ବର୍ଡ଼ରରେ ସବୁ ଟ୍ରକ୍ ରଖିବୁ। ତମେ ଯଦି ଆଳୁ ନ ପଠାଇବ ଓଡ଼ିଶା, ସବୁ ଟ୍ରକ୍ ୱେଷ୍ଟବେଙ୍ଗଲ ଯିବନି, ରାସ୍ତାରେ ରଖିବୁ, ଦେଖିବା ତମେ କ'ଣ କରୁଛ। ଯଦି ଆଳୁ ତମେ ରଖ।